ମୁମ୍ବାଇରେ କୁନ୍ଦୁଲି ତାତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜୋରଦାର ବିରୋଧ କରିଛନ୍ତି ପ୍ରବାସୀ ଓଡ଼ିଆ। କୁନ୍ଦୁଲି ଘଟଣା ନେଇ ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ସ୍ଲୋଗାନବାଜି ଦେବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଟଲମ୍ୟାନ ପୁସ୍ତକ ପ୍ରେଜେଣ୍ଟେସନ ସେରିମୋନି ପାଇଁ ମୁଖ୍ୟମନ୍ତ୍ରୀ ମୁମ୍ବାଇ ଯାଇଥିବା ବେଳେ ଏଭଳି ବିରୋଧର ସାମ୍ନା କରିଛନ୍ତି। ୱାଇବି ଚୌହାନ ଅଡିଟୋରିୟମ ସାମ୍ନାରେ ପ୍ରବାସୀ ଓଡ଼ିଆ ଏହି ନାରାବାଜି କରିଛନ୍ତି। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ନାରାବାଜି କରୁଥିବା 15ରୁ ଅଧିକ ପ୍ରବାସୀ ଓଡ଼ିଆଙ୍କୁ ଉଠାଇ ନେଇଛି।